ନମସ୍କାର। ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶିଶୁକୁ ଗ୍ରାଇପ୍ ୱାଟର୍ ଦେବା ସୁରକ୍ଷିତ ଅଟେ କି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ମାନନ୍ତି ଓ ଗ୍ରାଇପ୍ ୱାଟର୍ ବୋତଲରେ ବି ଲେଖା ହୋଇଥାଏ କି ଯଦି ଶିଶୁ 2 ସପ୍ତାହର ତଥା 2 ସପ୍ତାହରୁ ବଡ଼ ଥାଏ ତାହେଲେ ଗ୍ରାଇପ୍ ୱାଟର୍ ଦେଇପାରିବେ। ଯଦି ଶିଶୁକୁ ଗ୍ୟାସ୍ର ସମସ୍ୟା ଅଛି ତାହେଲେ ଗ୍ରାଇପ୍ ୱାଟର୍ ଲାଭପ୍ରଦ ହୋଇଥାଏ। ପେଟ ବିନ୍ଧା କାରଣରୁ ଯଦି ଶିଶୁ କାନ୍ଦୁଛି ତାହେଲେ ଆପଣ 1 ଚାମଚ ଗ୍ରାଇପ୍ ୱାଟର୍ ଶିଶୁକୁ ଦିଅନ୍ତୁ, ଆରାମ ମିଳିବ। ଯଦି ଶିଶୁକୁ ଡକାରେ ଆସୁନାହିଁ ତଥା କ୍ଷୀର ବାହାର କରେ ତାହେଲେ ମଧ୍ୟ ଗ୍ରାଇପ୍ ୱାଟର୍ ବହୁତ ଲାଭଦାୟକ। ଶିଶୁର ଦାନ୍ତ ଉଠିବା ସମୟରେ ବି ଆପଣ ଶିଶୁକୁ ଗ୍ରାଇପ୍ ୱାଟର୍ ଦିଅନ୍ତୁ, ଏହାଦ୍ୱାରା ଆରାମ ମିଳିବ। ଯଦି ଶିଶୁକୁ ପେଟ ଅସୁବିଧାର କାରଣରୁ ହେକୁଡ଼ି ଆସୁଛି ତାହେଲେ ଗ୍ରାଇପ୍ ୱାଟର୍ ତାକୁ ଆରାମ ଦିଏ। ଶିଶୁକୁ ରାତ୍ରି ସମୟରେ ହିଁ ଗ୍ରାଇପ୍ ୱାଟର୍ ଦିଅନ୍ତୁ, ଏହାଦ୍ୱାରା ଶିଶୁ ଭଲରେ ଶୋଇପାରିବ। ଗ୍ରାଇପ୍ ୱାଟର୍କୁ ଆପଣ କାହା ସହିତ ମିକ୍ସ କରି ଦିଅନ୍ତୁ ନାହିଁ, ଏହାକୁ ଓରିଜିନାଲ ରୂପରେ ହିଁ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।